ଆସିଗଲା ପ୍ରେମର ମୌସୁମୀ ଆସିଗଲା। ଆଉ ଏ ଟକା ଟୋକଳିକୁ ଜମା ରଖିହେବନି ନା, ଜମା ଆଉ ରଖିହେବନି। 7 ତାରିଖ ପାଖରୁ ପୁରା ବୁକିଂ ହେଇଯିବ, ପୁରା 14 ତାରିଖ ଯା ପୁରା ବୁକିଂ। ଲଭ୍ ଲଭ୍ ଉପରେ ସବୁ ବେସ୍ କରିକି କିସ୍ ଡେ, ଚକୋଲେଟ୍ ଡେ, ଫକ୍ ଡେ, ସରି ଫକ୍ ଡେ ନୁହେଁ, ଏମିତି ମାନେ ହକ୍ ଡେ ଫକ୍ ଡେ ଯେଇଠି ବାର ହକି ଦେ। ଲାଷ୍ଟ ସରିବ 14 ତାରିଖ ଦିନ ଭ୍ୟାଲେଣ୍ଟାଇନ୍ ଡେ। ଭ୍ୟାଲେଣ୍ଟାଇନ୍ ଦିନ ସରିଯିବ ପୁରା, ମାନେ ଜନସଂଖ୍ୟା ବୃଦ୍ଧି କରିବା ସେମାନେ ଲାଗି ପଡ଼ିବେ। ସେମାନେ ଆଉ କିଛି ଲିଷ୍ଟ ଦେବେନି, ଯେଇଠି ଦେଖିବ ସେଇଠି ବାହାରିବେ। ଆଉ ଯେରକମ ସେମାନେ ହର ପାର୍ବତୀର ଯୋଡ଼ି ରାସ୍ତାଘାଟ ଚାରିଆଡ଼େ ହଗି ଫଗି କଚରା ପକାଇଦେବେ। ନା ଆମେ ଭଲ ପାଉଛୁ, ଆମେ ଦେଖେଇ ହେଉଛୁ, ତାକୁ ଲଜ୍ଜା ରହିବା ଦରକାର ହେଲା, ଲଜ୍ଜା ରହିବା ଦରକାର। କିଛି ଭ୍ୟାଲେଣ୍ଟାଇନ୍ ଡେ କିଛି ନୁହେଁ। 14 ତାରିଖ ଦିନ ସମସ୍ତେ ମାନିବ ବ୍ଲାକ୍ ଡେ, ମୋ ବାଳ ଡେ ତୁମ ମାନିବ ଭ୍ୟାଲେଣ୍ଟାଇନ୍ ଡେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ସେଇଦିନ ଭ୍ୟାଲେଣ୍ଟାଇନ୍ ଡେ ପରିବର୍ତ୍ତେ ବ୍ଲାକ୍ ଡେ ମାନିବ ହେଲା, ବ୍ଲାକ୍ ଡେ ମାନିବ। ସେଦିନ ଖୋଦ୍ ଆମ ଓଡ଼ିଶାରୁ 2 ଜଣ ଯବାନ ଆଉ ଭାରତରୁ 40 ଜଣ ଯବାନ ଶହୀଦ ହେଇଥିଲେ ଏଇ 14 ତାରିଖରେ, ଫେବୃଆରୀ 14ରେ ପୁଲୱାମାରେ। ମନେ ଥିବ ସମସ୍ତଙ୍କୁ, କିନ୍ତୁ କେହି ତାକୁ ଗ୍ରହଣ କରୁନାହାନ୍ତି। ସେଇ ଫରେନ୍ କଲଚରକୁ ଧରି ରଖୁଛନ୍ତି। ବାଇ ବାଇ କର ତାକୁ ବାଇ ବାଇ କର, ଦରକାର ନାହିଁ, ଆବଶ୍ୟକତା ନାହିଁ ମୋ ସେ ଫରେନ୍ କଲଚରକୁ। ଆମେ ହିନ୍ଦୁସ୍ତାନୀ ପକ୍କା ଓଡ଼ିଆ। ଆମେ ବ୍ଲାକ୍ ଡେ ମନାଇବୁ ସେ 40 ଜଣ ଶହୀଦ ଯବାନଙ୍କ ପାଇଁ। ଆମେ ବ୍ଲାକ୍ ଡେ ମନାଇବୁ, ଆମେ ସେ ଭ୍ୟାଲେଣ୍ଟାଇନ୍ ଡେ ଫାଲତୁ ମୋ 12ଟା ଡେ ମନାଇବୁନି। ଜୟ ହିନ୍ଦ।